ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଯଦି ଆପଣ ଜଣେ ବିଛା ରାଶିର ଜାତ ବ୍ୟକ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଦୀର୍ଘ 2 ବର୍ଷ ପରେ ଆପଣଙ୍କ ସଫଳତାର ଦ୍ୱାର ବର୍ତ୍ତମାନ ଖୋଲି ସାରିଛି। ହଁ ବନ୍ଧୁଗଣ, ଆପଣ ଠିକ ହିଁ ଶୁଣିଛନ୍ତି ଏବଂ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ବୁଝାଇବାକୁ ଯାଉଛି ଯେ ଏହି ସମୟରେ କାର୍ଯ୍ୟଗୁଡ଼ିକ କିପରି ଏବଂ କାହିଁକି ହଠାତ୍ ସଫଳ ହୋଇଯିବ। ଏହାର କାରଣ ହେଲା ଏଇଆ ଯେ ଏହା କେବଳ ଏକ ସରଳ ଜ୍ୟୋତିଷୀୟ ବିଶ୍ଳେଷଣ ନୁହେଁ, ବରଂ ଏକ ଜୀବନ୍ତ ସଂକେତ, ଯାହା ଆପଣଙ୍କ ଜୀବନରେ ଆଗାମୀ ମାସ ଗୁଡ଼ିକରେ ସଫଳତାର ଦ୍ୱାର ନିଶ୍ଚିତ ଭାବରେ ଖୋଲିଦେବ। ବର୍ତ୍ତମାନ ଯଦି ଆମେ ଟିକେ ପଛକୁ ଫେରିବା, ତେବେ ପ୍ରାୟ 2 ବର୍ଷ ପୂର୍ବେ, ଅର୍ଥାତ୍ ନଭେମ୍ବର 16 2023ରେ ଶକ୍ତିଶାଳୀ ଗ୍ରହ ମଙ୍ଗଳ ନିଜ ଘରେ ରହିଥିଲେ, ଅର୍ଥାତ୍ ନିଜସ୍ୱ ରାଶି ବିଛା ରାଶିରେ ଥିଲେ ଏବଂ ବର୍ତ୍ତମାନ ପୁଣି ଥରେ 2 ବର୍ଷ ପରେ ସେହି ଇତିହାସର ପୁନରାବୃତ୍ତି ହୋଇଛି ଏବଂ 27 ଅକ୍ଟୋବର 2025ରୁ ମଙ୍ଗଳ ପୁଣି ଥରେ ନିଜସ୍ୱ ରାଶି ବିଛାରେ ପ୍ରବେଶ କରିସାରିଛନ୍ତି ଏବଂ ଏହି ପ୍ରଭାବ ଡିସେମ୍ବର 7 ପର୍ଯ୍ୟନ୍ତ ରହିବ। ଏହା ଏପରି କୌଣସି ସାଧାରଣ ପରିସ୍ଥିତି ନୁହେଁ ବନ୍ଧୁଗଣ, କାରଣ ଅଷ୍ଟମ ରାଶି ବିଛା ରାଶିକୁ ହଠାତ୍ ଘଟଣା, ଅପ୍ରତ୍ୟାଶିତ ପରିବର୍ତ୍ତନ ଏବଂ ରହସ୍ୟମୟ ସଫଳତାର ସଂକେତ ଭାବରେ ବିବେଚନା କରାଯାଏ। ତେଣୁ ଆପଣ ସଦାସର୍ବଦା ମନେ ରଖନ୍ତୁ ଯେ ଜୀବନର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ତାହା ସୁଖ ହୋଇଥାଉ, ତାହା ଦୁଃଖ ହୋଇଥାଉ ବା ଅନ୍ୟ କିଛି ମଧ୍ୟ ହୋଇଥାଉ, ବିଛା ରାଶିରେ ହିଁ ମୂଳ ହୋଇଥାଏ। ଏବଂ 27 ଅକ୍ଟୋବର 2025ରୁ ମଙ୍ଗଳ ନିଜ ରାଶିରେ ଏହି ସ୍ଥିତିରେ ଅବସ୍ଥିତ ହେବା ପରେ ଏହା ନିଶ୍ଚିତ ଭାବରେ ସୂଚାଇ ଦେଉଛି ଯେ ଆଗାମୀ ଘଟଣା ଗୁଡ଼ିକ ଶୁଭ ଏବଂ ଅନୁକୂଳ ହେବ ଏବଂ ଆପଣଙ୍କ ଜୀବନରେ ଏକ ନୂତନ ଦିଗ ଆସିବ। ତାହେଲେ ଏବେ ଆସନ୍ତୁ, ଏହି ମଙ୍ଗଳଙ୍କର ପ୍ରଭାବରେ ଆପଣଙ୍କ ପାଇଁ ଖୋଲିବାକୁ ଯାଉଥିବା ପାଞ୍ଚଟି ସଫଳତାର ଦ୍ୱାରକୁ ଗୋଟି ଗୋଟି କରି ବିସ୍ତୃତ ଭାବରେ ସନ୍ଧାନ କରିବା। ତେବେ ପ୍ରଥମ ଦ୍ୱାରଟି ହେଉଛି ଆପଣଙ୍କ ନିଜ ରାଶି। ଯେତେବେଳେ ମଙ୍ଗଳ ନିଜ ରାଶିରେ ରହିଥାନ୍ତି, ସେ ତାଙ୍କର ସବୁଠାରୁ ସିଧାସଳଖ ପ୍ରଭାବ ଆମର ଆତ୍ମବିଶ୍ୱାସ ଉପରେ ପକାନ୍ତି, ଯାହାଫଳରେ ଆମର ଉତ୍ସାହ, ଉମଙ୍ଗ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ କାନ୍ତ ସମପ୍ରଭମ, ଅର୍ଥାତ୍ ଏହି ସମୟରେ ଆପଣ ଏବେ ବିଦ୍ୟୁତ ପରି ଏକ ଶକ୍ତିଶାଳୀ ତେଜ ପାଇବେ, ତା ସହିତ ଆକର୍ଷଣର ଅଧିକାରୀ ହେବେ। ଏହା ବ୍ୟତୀତ ମଙ୍ଗଳ ହେଉଛନ୍ତି ଶକ୍ତିର ପ୍ରତୀକ, ଶକ୍ତି ହସ୍ତମ। ତାଙ୍କ ହସ୍ତରେ ଶକ୍ତି ରହିଛି ଏବଂ ଏହି ଶକ୍ତି ଏବେ ଆପଣଙ୍କ ଜୀବନରେ ସକ୍ରିୟ ହୋଇସାରିଛି। ତେଣୁ ଏହି ସମୟରେ ଆପଣ ଯେକୌଣସି କାମ କରିବେ, ବିଜୟର ତିଳକ ଆପଣଙ୍କ ପାଇଁ ସୌଭାଗ୍ୟର ପରିସ୍ଥିତି ଆଣିଦେବ। ଏବଂ ମଙ୍ଗଳ ଗ୍ରହ ନିଜ ରାଶିରେ ଥିବାରୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟ ଅନୁକୂଳ ରହିବ। ଆପଣ ଉନ୍ନତ ସ୍ୱାସ୍ଥ୍ୟ ଉପଭୋଗ କରିବେ, ଆପଣଙ୍କର ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ପାଇବ ଏବଂ ଆପଣ ନିଜକୁ ବହୁତ ଶକ୍ତିଶାଳୀ ମଧ୍ୟ ଅନୁଭବ କରିବେ। ଏବେ ଜାଣିବା ଦ୍ୱିତୀୟ ଦ୍ୱାରଟି ବିଷୟରେ। ମଙ୍ଗଳଙ୍କର ଏକ ଦୃଷ୍ଟି ରହିଛି, ଯାହାକି ଅନ୍ୟ କୌଣସି ଗ୍ରହ ପାଖରେ ନାହିଁ ବନ୍ଧୁ। ତାହା ହେଲା ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି। ପରାଶର ମୁନି ସ୍ପଷ୍ଟ ଭାବରେ କହିଥିଲେ ଯେ କେବଳ ମଙ୍ଗଳ ଗ୍ରହଙ୍କର ଚତୁର୍ଥ ଦୃଷ୍ଟି ରହିଥାଏ ଏବଂ ଏହି ଦୃଷ୍ଟି ବର୍ତ୍ତମାନ ଆପଣଙ୍କର ଚତୁର୍ଥ ଭାବ, ଯାହାକି ସମ୍ପତ୍ତି, ଘରୋଇ ଜୀବନ ଏବଂ ପାରିବାରିକ ସୁଖ ଉପରେ ପଡୁଛି। ଆଉ ମଧ୍ୟ ମଙ୍ଗଳଙ୍କୁ ଭୂମିପୁତ୍ର ମଧ୍ୟ କୁହାଯାଇଥାଏ। ତେଣୁ ଏହି ଦୃଷ୍ଟିଟି ଆପଣଙ୍କର ସ୍ଥାବର ସମ୍ପତ୍ତି, ଘର, ଯାନବାହନ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭାବରେ ସକାରାତ୍ମକ ଫଳାଫଳ ଆଣିଦେବ। ଯଦି କୌଣସି ଭୂମି ବିବାଦ ବର୍ତ୍ତମାନ ଚାଲୁଛି, ତେବେ ଏହି ସମୟ ମଧ୍ୟରେ ତାହାର ସମାଧାନ ନିଶ୍ଚିତ ଭାବରେ ହେବ। ଯଦି ଆପଣ କୌଣସି ନୂତନ ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାକୁ ଚାହୁଁଥିଲେ, ତେବେ ପରିସ୍ଥିତି ଆପଣଙ୍କ ସପକ୍ଷରେ ବର୍ତ୍ତମାନ ରହିବ। ଏହା ଛଡ଼ା ଚତୁର୍ଥ ଘର ପାରିବାରିକ ଶାନ୍ତିକୁ ମଧ୍ୟ ପ୍ରତିନିଧିତ୍ୱ କରିଥାଏ। ତେଣୁ ଏହି ସମୟରେ ପାରିବାରିକ ବାତାବରଣରେ ଉନ୍ନତି ଆସିବ, ପରିବାରରେ ବୁଝାମଣାରେ ଉନ୍ନତି ଆସିବ। ତଥାପି ମଧ୍ୟ ବନ୍ଧୁଗଣ, ଏଠାରେ ରାହୁଙ୍କର ସ୍ଥିତି ଯୋଗୁଁ ଆପଣଙ୍କୁ କିଛି ସତର୍କତା ମଧ୍ୟ ପାଳନ କରିବାକୁ ପଡ଼ିବ। ଏହାର କାରଣ ରହିଛି, କାରଣ ଏହି ଘରେ ପୂର୍ବରୁ ରାହୁ ମହାରାଜ ଉପସ୍ଥିତ ଅଛନ୍ତି। ତେଣୁ ଏହି ମଙ୍ଗଳ ଏବଂ ରାହୁଙ୍କର ସଂଯୋଗ କେତେକ ସମୟରେ ଉତ୍ତେଜନା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଘର ଭିତରେ କୌଣସି ଯୁକ୍ତିତର୍କ କିମ୍ବା ଦ୍ୱନ୍ଦ୍ୱକୁ ଏଡ଼େଇବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ, ବର୍ତ୍ତମାନ ଜାଣିବା ତୃତୀୟ ସଫଳତାର ଦ୍ୱାର, ଯାହାକି ମଙ୍ଗଳଙ୍କର ସପ୍ତମ ଦୃଷ୍ଟି। ଏହି ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ସପ୍ତମ ଘରେ ପଡ଼ିବ, ଯାହାକି ବିବାହ, ପାର୍ଟନରସିପ ଏବଂ ବ୍ୟବସାୟ ସହିତ ଜଡ଼ିତ ହୋଇଥାଏ। ତେଣୁ ଯେତେବେଳେ ମଙ୍ଗଳ ଏହି ଘରକୁ ଦୃଷ୍ଟି ଦିଅନ୍ତି, ବ୍ୟବସାୟିକ କାର୍ଯ୍ୟକଳାପ ଗୁଡ଼ିକ ଗତିଶୀଳ ହେବ। ଯଦି ବ୍ୟବସାୟରେ ବହୁତ ପ୍ରତିଯୋଗିତା ରହିଛି, ତେବେ ଆପଣ ଏବେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ସାହସର ସହିତ ସାମ୍ନା କରିବେ। ସେଥିପାଇଁ ଆପଣ ମାନସିକ ଶକ୍ତି ମଧ୍ୟ ପାଇବେ। କାରଣ ମଙ୍ଗଳ ହେଉଛନ୍ତି ଦେବସେନାପତି, ସେ ଜଣେ ଯୋଦ୍ଧା ଏବଂ ଶତ୍ରୁ ସହିତ କିପରି ମୁକାବିଲା କରିବାକୁ ପଡ଼ିବ ତାହା ତାଙ୍କୁ ଭଲ ଭାବରେ ଜଣାଥାଏ। ତେଣୁ ଏହି ଦୃଷ୍ଟିଟି ଆପଣଙ୍କ ପାଇଁ ବ୍ୟବସାୟିକ ଲାଭ, ନୂତନ ସୁଯୋଗ ଏବଂ ସାହସିକ ନିଷ୍ପତ୍ତି ଆଣିଦେବ। ଏହା ବ୍ୟତୀତ ଏହି ଦୃଷ୍ଟିଟି ବିବାହ ପାଇଁ ମଧ୍ୟ ଅପେକ୍ଷା କରିଥିବା ଲୋକଙ୍କ ଜୀବନରେ ଏକ ଅତ୍ୟନ୍ତ ଶୁଭ ସଂଯୋଗ ଆଣିବ, ଯେହେତୁ ମଙ୍ଗଳ ଏକ ଯୋଗକାରକ ଗ୍ରହ ମଧ୍ୟ ହୋଇଥାଏ। ତେଣୁ ସଠିକ ସାଥୀ ଖୋଜିବାର ସୁଯୋଗ ସେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଯଦି ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ କୌଣସି ଉତ୍ତେଜନା ରହିଥିଲା, ତେବେ ଏହି ଦୃଷ୍ଟିଟି ସେଗୁଡ଼ିକୁ ସମାଧାନ କରିବାର ସୁଯୋଗ ପ୍ରଦାନ କରିବ। କାରଣ ଯେତେବେଳେ ମଙ୍ଗଳଙ୍କର ଶକ୍ତି ସକାରାତ୍ମକ ଭାବରେ ପରିଚାଳିତ ହୋଇଥାଏ, ସେ ଯେକୌଣସି ସମ୍ପର୍କକୁ ମଧ୍ୟ ମଜବୁତ କରିଦେଇଥାଏ। ସେହିପରି ଚତୁର୍ଥ ସଫଳତାର ଦ୍ୱାରଟି ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ସହିତ ଖୋଲିବାକୁ ଯାଉଛି। ଏହି ଦୃଷ୍ଟିଟି ସେହି ଘର ଉପରେ ପଡ଼ିବ ଯାହାକି ବାଧା, ସମସ୍ୟା ଏବଂ ମାନସିକ ଚାପକୁ ପ୍ରତିନିଧିତ୍ୱ କରେ। ତେଣୁ ଯେତେବେଳେ ମଙ୍ଗଳ ଏହି ସ୍ଥାନରେ ତାଙ୍କର ଅଷ୍ଟମ ଦୃଷ୍ଟି ନିକ୍ଷେପ କରନ୍ତି, ନିଶ୍ଚିତ ଭାବରେ ଆପଣ ଜୀବନରେ ଥିବା ବାଧା ଗୁଡ଼ିକରୁ ମୁକ୍ତ ହେବେ। ଅଟକି ରହିଥିବା କାର୍ଯ୍ୟ ଏବଂ ପୁନରାବୃତ୍ତି ପ୍ରତିବନ୍ଧକ ଗୁଡ଼ିକ ଧୀରେ ଧୀରେ ଦୂର ହେବା ଆରମ୍ଭ ହୋଇଯିବ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ମାନସିକ ଚିନ୍ତା କିମ୍ବା କଷ୍ଟ ଅନୁଭବ କରୁଛନ୍ତି, ତେବେ ଏହି ଦୃଷ୍ଟି ଆପଣଙ୍କୁ ସେଥିରୁ ମଧ୍ୟ ଆଶ୍ୱସ୍ତି ପ୍ରଦାନ କରିବ। ଏହା ବ୍ୟତୀତ ଆଉ ମଧ୍ୟ ଏହି ଦୃଷ୍ଟିଟି ବିଶେଷ ଭାବରେ ଗୁପ୍ତ ବିଦ୍ୟା, ରହସ୍ୟମୟ ବିଜ୍ଞାନ, ଜ୍ୟୋତିଷ କିମ୍ବା ଆଧ୍ୟାତ୍ମିକ ଅଭ୍ୟାସ ଭଳି କ୍ଷେତ୍ରରେ ଜଡ଼ିତ ଥିବା ଲୋକଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି ଏବଂ ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ମଧ୍ୟ ଏକ ଶୁଭ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି କରିବ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଏବଂ ଶେଷ ସଫଳତାର ଦ୍ୱାର ବିଷୟରେ। ଏହି ଦ୍ୱାରଟି ମଙ୍ଗଳଙ୍କର ଦ୍ୱାରା ଶାସିତ ଏକ ଘର ଦ୍ୱାରା ମିଳିବ। ତାହା ହେଲା ରାଶିଚକ୍ରର ପ୍ରଥମ ଘର, ମେଷ ରାଶି। ପ୍ରଥମ ଘର ଆମର କାର୍ଯ୍ୟ, ଆମର ଚାକିରି ଏବଂ ଆମର ଜୀବନକୁ ପ୍ରତିନିଧିତ୍ୱ କରିଥାଏ। ଏହା ସହିତ ବର୍ତ୍ତମାନ ଏହି ଘରର କର୍ତ୍ତା ନିଜ ଘରେ ଅଛନ୍ତି। ତେଣୁ ଏହା ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ସଂକେତ ଆଣିବ। ଯଦି ଆପଣ ପଦୋନ୍ନତି ପାଇଁ ଅପେକ୍ଷା କରିଥିଲେ, ତେବେ ଏହି ସମୟ ଆପଣଙ୍କୁ ସଫଳତା ଆଣିଦେବ। ଯଦି ଆପଣ ପ୍ରମୋସନ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ କୌଣସି ଟ୍ରାନ୍ସଫର ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କୁ ମିଳିପାରେ। କିମ୍ବା ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଆପଣ ଚାହୁଁଥିବା ସୁଯୋଗ ମିଳିଯିବ। ତଥାପି ମଙ୍ଗଳ ଷଷ୍ଠ ଘରକୁ ମଧ୍ୟ ଶାସନ କରିଥାନ୍ତି ବନ୍ଧୁଗଣ, ଯାହାକି ଶତ୍ରୁ, ରୋଗ ଏବଂ ଋଣକୁ ପ୍ରତିନିଧିତ୍ୱ କରେ। ତେଣୁ ଏହି ସମୟରେ ଆପଣ ନିଜର ଲୁକ୍କାୟିତ ଶତ୍ରୁମାନଙ୍କ ବିରୁଦ୍ଧରେ ଟିକେ ସତର୍କ ରୁହନ୍ତୁ। ଯେହେତୁ ମଙ୍ଗଳ ହେଉଛନ୍ତି ଶତ୍ରୁମାନଙ୍କୁ ବିନାଶ କରୁଥିବା ଗ୍ରହ, ତେଣୁ ସେ ଆପଣଙ୍କୁ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଦୂର କରିବାରେ ସାହାଯ୍ୟ କରିବେ। ତଥାପି ମଧ୍ୟ ଆପଣ ଟିକେ ସତର୍କ ରୁହନ୍ତୁ। ସାମଗ୍ରିକ ଭାବରେ ଏହି ସ୍ଥାନ ଆପଣଙ୍କୁ ଶତ୍ରୁମାନଙ୍କ ଉପରେ ବିଜୟ ଏବଂ ସଂଘର୍ଷ ମାଧ୍ୟମରେ ପ୍ରଗତି, ତା ସହିତ ଆପଣଙ୍କ ପ୍ରୟାସରେ ସଫଳତା, ଏସବୁର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରଦାନ କରିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ମଙ୍ଗଳଙ୍କର ଏହି ଶୁଭ ପ୍ରଭାବକୁ ଆପଣ କିପରି ଭାବରେ ଆହୁରି ଟିକେ ବୃଦ୍ଧି କରିବେ? ତେବେ ପ୍ରତିକାର ସ୍ୱରୂପ ହନୁମାନଙ୍କୁ ପୂଜା କରନ୍ତୁ, କାରଣ ମଙ୍ଗଳ ଗ୍ରହ ସିଧାସଳଖ ଭାବରେ ଭଗବାନ ହନୁମାନଙ୍କ ସହିତ ଜଡ଼ିତ ହୋଇଥାଏ। ମଙ୍ଗଳ ହେଉଛନ୍ତି ସାହସ, ବଳ, ତା ସହିତ ଶକ୍ତିର ପ୍ରତୀକ ଏବଂ ଭଗବାନ ହନୁମାନ ମଧ୍ୟ ଏହି ସମସ୍ତ ଗୁଣର ପୂର୍ଣ୍ଣ ଅଧିକାରୀ ଅଟନ୍ତି। ଏବଂ ହନୁମାନଙ୍କୁ ପୂଜା କରୁଥିବା ବ୍ୟକ୍ତିଙ୍କ ମଙ୍ଗଳ ସ୍ୱୟଂଚାଳିତ ଭାବରେ ଶକ୍ତିଶାଳୀ ହୋଇଯାଇଥାଏ। ଏହା ବ୍ୟତୀତ ଆଉ ମଧ୍ୟ ଏହି ସମୟରେ ନିୟମିତ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ କିମ୍ବା ତାଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ, କାରଣ ଏହି ପ୍ରତିକାରକୁ ଅତ୍ୟନ୍ତ ଶୁଭ ଏବଂ ପ୍ରମାଣିତ ବୋଲି ମଧ୍ୟ ବିବେଚନା କରାଯାଏ। ଏହା ବ୍ୟତୀତ ଏହି ସିନ୍ଦୁର ସହିତ ଏକ ଆଶ୍ଚର୍ଯ୍ୟଜନକ କାହାଣୀ ମଧ୍ୟ ରହିଛି। ସେହି କାହାଣୀଟି ହେଲା, ଥରେ ମାତା ସୀତା ତାଙ୍କ କପାଳରେ ସିନ୍ଦୁର ଲଗାଉଥିଲେ। ହନୁମାନ ଏହା ଦେଖିଦେଲେ ଏବଂ ପଚାରିଲେ, "ମାତା, ତୁମେ ଏହି ସିନ୍ଦୁର କାହିଁକି ଲଗାଉଛ?" ସେଠାରେ ମା ସୀତା ହସି ହସି ଉତ୍ତର ଦେଲେ ଯେ ଭଗବାନ ରାମଙ୍କୁ ଖୁସି କରିବା ପାଇଁ ମୁଁ ସିନ୍ଦୁର ଲଗାଉଛି। ଏହା ଯେତେବେଳେ ହନୁମାନ ଶୁଣି ଦେଇଛନ୍ତି, ତତ୍କ୍ଷଣାତ୍ ଏକ ପୂର୍ଣ୍ଣ ଥାଳିର ସିନ୍ଦୁର ନିଜ ଶରୀରରେ ଢାଳି ଦେଲେ। ଏହା ଦେଖି ମାତା ସୀତା କହିଲେ, "ଏ ତୁମେ କଣ କଲ ପବନ ପୁତ୍ର? କାହିଁକି ସମସ୍ତ ସିନ୍ଦୁରକୁ ନିଜ ଉପରେ ଢାଳିଦେଲ?" ତାପରେ ହନୁମାନ କହିଲେ, "ମା, ଯଦି ପ୍ରଭୁ ରାମ ଚିମୁଟାଏ ସିନ୍ଦୁରରେ ଏତେ ଖୁସି ହୋଇଯାଉଛନ୍ତି, ତେବେ କଳ୍ପନା କରନ୍ତୁ ମୁଁ ମୋ ସମଗ୍ର ଶରୀରକୁ ସିନ୍ଦୁରରେ ଆଚ୍ଛାଦନ କରିଦେଲି, ମୋ ପ୍ରଭୁ ଶ୍ରୀରାମ କେତେ ଖୁସି ହେବେ?" ଏହା ଶୁଣି ମାତା ସୀତା ହସି ହସି ତାଙ୍କୁ ଆଶୀର୍ବାଦ ଦେଲେ ଯେ ଆଜିଠାରୁ ଯେଉଁ ଭକ୍ତ ତୁମକୁ ସିନ୍ଦୁର ଲଗାଇବ, ତାକୁ କେବେ ବି ଶନି ଏବଂ ମଙ୍ଗଳ ଗ୍ରହର ଅଶୁଭ ପ୍ରଭାବ ସ୍ପର୍ଶ କରିପାରିବ ନାହିଁ। ତେଣୁ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଶୁଭ ଏବଂ ସୌଭାଗ୍ୟର ଜୀବନ ସୁନିଶ୍ଚିତ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହିପରି ଭାବରେ ଏହି ମଙ୍ଗଳ ଗୋଚର ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପାଞ୍ଚଟି ସଫଳତାର ଦ୍ୱାର ଖୋଲିବାକୁ ଯାଉଛି। କେବଳ ଆପଣ ନିଜର ଆନ୍ତରିକ ଶକ୍ତିକୁ ଏକ ସକାରାତ୍ମକ ଦିଗରେ ପରିଚାଳିତ କରନ୍ତୁ ଏବଂ ହନୁମାନଙ୍କର ଆଶୀର୍ବାଦ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ଆଶା କରୁଛି ଯେ ମୋର ଏହି ବିଶ୍ଳେଷଣ ମାଧ୍ୟମରେ ଆପଣ ଏହି ସ୍ଥିତି ଗୁଡ଼ିକୁ ଗଭୀର ଭାବରେ ବୁଝିପାରିଥିବେ। ଯଦି ଆପଣ ମୋର ଏହି ପ୍ରୟାସକୁ ମୂଲ୍ୟବାନ ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣ ନିଜର ମତାମତ ନିଶ୍ଚିତ ଭାବରେ ବ୍ୟକ୍ତ କରନ୍ତୁ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଗୁପ୍ତ ରହସ୍ୟମୟ ଜ୍ୟୋତିଷ ଘଟଣା ଏବଂ ଭବିଷ୍ୟତର ସୂଚନା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।